ଦୀର୍ଘ ପାଞ୍ଚ ଦିନ ହେବ ମକରା ନଦୀର ବନ୍ୟା ଜଳ କଲବଲ କରିଛି ପାଞ୍ଚଟି ପଞ୍ଚାୟତକୁ। କଣାସ ବ୍ଲକର ପାଞ୍ଚଟି ପଞ୍ଚାୟତ ଏବେ ପାଖାପାଖି ଗାଁ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଗାଁକୁ ପ୍ରବେଶ କରିବାକୁ ହେଲେ ଛାତିରେ ପାଣି କରୁଛି। ଇଆରି ଭିତରେ ଦୀର୍ଘ ପାଞ୍ଚ ଦିନ ହେବ କଲବଲ ହେଉଛନ୍ତି ଏ ସାହୁପଡ଼ା ପଞ୍ଚାୟତବାସୀ। ତେବେ ଇଆରି ଭିତରେ ଗୋଟିଏ ବଡ଼ ପ୍ରଶ୍ନ ହେଉଛି, ସୃଷ୍ଟି ହୋଇଥିବା ମକରା ନଦୀର ଘାଇ କିଏ କଲା? ସେପଟେ ଚର୍ଚ୍ଚା ହେଉଛି ବନ୍ୟା ବିପନ୍ନଙ୍କର, ଇଏ ଘାଇ ପଛରେ ରହିଛି ମନୁଷ୍ୟ କୃତ୍ୟଙ୍କର ହାତ। ତେବେ ମନୁଷ୍ୟ କେମିତି ଘାଇ କଲା ଏବଂ କାହିଁକି ପାଞ୍ଚ ଗୋଟି ପଞ୍ଚାୟତକୁ ବିପଦରେ ପକାଇଲା ତାକୁ ନେଇକି ବଡ଼ ପ୍ରଶ୍ନ। ଏ ଯେଉଁ ସାଇଡ଼ ଆମେ ରହିଛୁ ଗାଁ ଭିତରେ, ଏ ଗାଁର ଦୃଶ୍ୟ ଆପଣ ଦେଖୁଥିବେ, ଗାଁ ଭିତରେ ଆଣ୍ଠୁଏ ପାଣି ଏବଂ ଘର ଭିତରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି। ତମାମ ଆପଣ ଦୃଶ୍ୟ ଦେଖନ୍ତୁ, ଇଏ ଗୋଟିଏ ଗାଁର ଦୃଶ୍ୟ ଯେଉଁ ଗାଁକି ସାହୁପଡ଼ା ପଞ୍ଚାୟତରେ ଯାଉଛି ଏବଂ ଅନେକ କିଛି ବିପନ୍ନମାନେ ରହିଛନ୍ତି, ସେମାନେ ମଧ୍ୟ ଦୁର୍ଦ୍ଦଶା ଭିତରେ ଜୀବନ ବିତାଉଛନ୍ତି ଏବଂ କେମିତି ଜୀବନ ବିତାଉଛନ୍ତି ସେ ତାଙ୍କ ମୁହଁରୁ ହିଁ ଜାଣିବା। ବାସ୍ତବରେ ଦୁଃଖ କ'ଣ, କଷ୍ଟ କେତେ, ମା ବାସ୍ତବରେ ଆପଣଙ୍କ ଘରେ ପାଣି ବର୍ତ୍ତମାନ କେତେ କେତେ ପାଣି ଅଛି, କେମିତି ଚଳୁଛ ମା? ପାଞ୍ଚ ଦିନ ହେଲା ପାଣି ଆସିଲାଣି, କେମିତି ଚଳୁଛ? ସରକାରୀ ବାବୁ ଆସିଲଣି ତ ଆପଣଙ୍କ ଘର ଆଡ଼େ ଗାଁରେ ବୁଲିବାକୁ ଆସିଲଣି? ଆଉ ନେତା ମାନେ, ନେତା ବିଧାୟକ ସବୁ କିଏ ଆସୁଛନ୍ତି? କିଏ ଆସିଥିଲେ? ମା ବାବୁ ଆସି ଦେଖିକି ଗଲେ ବୁଲିକି, ତ କଣ କଣ ସହାୟତା ସବୁ ବର୍ତ୍ତମାନ କଣ ମିଳିଛି? ଇଏ ହେଉଛି ବିପନ୍ନଙ୍କ ଦୁଃଖ। ଆପଣ ଦେଖୁଥିଲେ ନେତାଙ୍କର ପାଦ ପଡିଛି ବୋଲି ଗାଁରେ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଲା, କିନ୍ତୁ କୌଣସି ସହାୟତା ମିଳିନଥିବା ମଧ୍ୟ ଅଭିଯୋଗ ଆସୁଛି। ତମାମ ଆପଣ ଗାଁର ଦୃଶ୍ୟ ଦେଖୁଥିବେ, ଗାଁ ଭିତରେ ଡଙ୍ଗା ଚାଲୁଛି, ଗାଁ ଭିତରେ ଟିଉହିଁ ଭରସା ଚାଲିଛି, ଯେହେତୁ ଏଠି ପାଣି ପାଞ୍ଚ ଦିନ ହେଲା ଲହଡ଼ା ଭାଙ୍ଗୁଛି, ପାଣି ଶୁଖିବାର ନାଁ ଧରୁନି, ଇଆରି ଭିତରେ ଜୀବନ କେମିତି ବିତାଇବେ ତାକୁ ନେଇକି ଏବେ ଚିନ୍ତା ବଢ଼ିଛି। ଭାଇ ଇଏ ଦୁଃଖ ପାଞ୍ଚ ଦିନ ହେଲା, ଏବେ ବିଶ୍ୱାସ ବର୍ଷା ଥିଲା ଏ ମକରା ନଦୀର ଘାଇ ଭାଙ୍ଗିବ, ଆପଣମାନଙ୍କ ଗାଁ ବୁଡ଼ିବ? ନିର୍ବାଚିତ ଦେଖିଦେଲେ ପଡିଲେ ତାଙ୍କ ବାଟରେ ସିଏ ନେତାଙ୍କ କଥା କହୁଛନ୍ତି, ସେ ନେତାଙ୍କ ସତରେ ଭାଙ୍ଗିଦେଲେ ନିଶ୍ଚିତ ଭାବରେ? ଇଏ ହେଉଛି ବିପନ୍ନଙ୍କ ଦୁଃଖ। ଆପଣ ଶୁଣୁଛନ୍ତି କି ନେତାଙ୍କ ଉପସ୍ଥିତିରେ ଏ ମକରା ନଦୀରେ ସୃଷ୍ଟି ହେଲା ଘାଇ, ଏବଂ ଯେଉଁ ଘାଇକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଘାଇ କେମିତି ହେଲା, ଘାଇ କାହିଁକି ହେଲା, ଏ ପ୍ରଶ୍ନ ଉଙ୍କି ମାତ୍ର ହୁଏ। ବିପନ୍ନଙ୍କର ଅଭିଯୋଗ କି ଶାସକ ନେତାଙ୍କ ଦ୍ୱାରା ହିଁ ଘାଇ ହେଲା ଅପେକ୍ଷା ତଦନ୍ତ କରୁଥିବା ଯାଉଛି। ସେପଟେ ଏସ୍ଆର୍ସିଙ୍କ ପ୍ରତିକ୍ରିୟା, କୋଣାସରେ ମକରା ନଦୀରେ ସୃଷ୍ଟି ହେଇଥିବା ଘାଇ ରହିବ ତଦନ୍ତ, ଏହା ମନୁଷ୍ୟକୃତ ନା ପ୍ରାକୃତିକ, ତାରି ଭିତରେ ବିପନ୍ନମାନେ ଜୀବନ ବିତାଉଛନ୍ତି। ଭାଇ ଆପଣଙ୍କ ଗାଁ ଭିତରେ କେତେ କ'ଣ ଗାଁର ନାଁ କ'ଣ? ଏଠି ଉମାକାନ୍ତ ସାମନ୍ତରାୟ ନିଜେ ଠିଆ ହେଇ ସେଠି ଘାଇ ଭଙ୍ଗା ହେଇଛି, ଯେମିତିକି କୋଉଠି ଆପଣ ଶୁଣିନଥିବେ ଯେ ଗୋଟେ ଏମ୍ଏଲ୍ ଥାଇକି ଘାଇ ଭାଙ୍ଗୁଛି ବୋଲି। ଏମ୍ଏଲ୍ ଆଜ୍ଞା କାହିଁକି ଘାଇ ଭାଙ୍ଗିବେ? ଏ ପ୍ରଶ୍ନ ବି ସମସ୍ତଙ୍କ ମନରେ ଉଠି ପାରିବ। ନିଜ ସ୍ୱାର୍ଥ କ'ଣ? ସ୍ୱାର୍ଥ ସ୍ୱାର୍ଥ ନିଜେ ଜାଣିଥିବେ, ପ୍ରଶାସନରେ ସେ ଅଛନ୍ତି, କେମିତି ଘାଇ ଭାଙ୍ଗିଲେ ଆଗକୁ ଇଲେକ୍ସନ୍ ଅଛି, କେମିତି ଆମର ପଇସା ଅଧିକା ହବ, ଏଇ ତ ତାଙ୍କର ସ୍ୱାର୍ଥ ଆଜ୍ଞା। ନିଶ୍ଚିତ ଭାବରେ ସ୍ୱାର୍ଥ ଦୃଷ୍ଟିରେ ରଖିକି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ସଙ୍ଗୀନ ଅଭିଯୋଗ କି ବିଧାୟକ ଉମାକାନ୍ତ ସାମନ୍ତରାୟ ସ୍ୱାର୍ଥ ଦୃଷ୍ଟିରେ ରଖି ଏ ଘାଇ ଭାଙ୍ଗିଲେ ଏବଂ ଘାଇ ଭାଙ୍ଗିବା ପରେ ପାଞ୍ଚଟି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଗଲା। ଆଜ୍ଞା ଦୁର୍ଦ୍ଦଶା ଅତି କଠିନ ଅବସ୍ଥାରେ ପହଞ୍ଚିଛି, ଲୋକମାନେ ଅତ୍ୟନ୍ତ ଦୈନ୍ୟତା ଅବସ୍ଥାରେ ଅଛନ୍ତି। ଇଏ ଗୋଟିଏ ମଣିଷକୃତ ଘାଇ,
ଏକୁ ସଠିକ୍ ସମୟରେ ଗୋଟେ ଘୋଳିଆ ଦିନ 10ଟା ବେଳ ପର୍ଯ୍ୟନ୍ତ ରହିଲା ସେଇଟାକୁ ଠିକ୍ ଭାବରେ ମେଣ୍ଟେନ୍ କରା ହେଲାନି, ଯାହାଫଳରେ ଲୋକମାନଙ୍କର ଦୁର୍ଦ୍ଦଶା, ଧାନ ଗଲା, ଫସଲ ଗଲା, ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅବସ୍ଥାରେ ପହଞ୍ଚିଛନ୍ତି, ବିଦ୍ୟୁତ୍ ବି ନାହିଁ, ଏଥିରେ ମଶା ଡାଉଁଥିରେ ଲୋକ ରହିଛନ୍ତି, ଗାଈଗୋରୁ ବି ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି ତାକୁ ଦେଖି ହେଉନି ବର୍ତ୍ତମାନ। ଆଜ୍ଞା, ଆମେ ଦୁଃଖ ଦୁର୍ଦ୍ଦଶା ଦେଖୁଛେ ପ୍ରତ୍ୟେକ 5 ଦିନ ହେଲା ଲଗାତାର ଭାବରେ କଣା ସଞ୍ଚୟ ଦୁଃଖ ଦୁର୍ଦ୍ଦଶା, ପ୍ରତ୍ୟେକଟି ଗାଁକୁ ଯାଉଛେ, ପ୍ରତ୍ୟେକଟି ଗାଁର ଦୁଃଖ ଦୁର୍ଦ୍ଦଶା ବୁଝୁଛେ, କିନ୍ତୁ ମକରା ନଦୀର ଘାଇ ସୃଷ୍ଟି ହେବା ପଛରେ ବିଧାୟକଙ୍କର ହାତ ଥିବା ନେଇକି ଆପଣମାନେ ଅଭିଯୋଗ କରୁଛନ୍ତି, କାହିଁକି ବିଧାୟକଙ୍କ ସମ୍ପୃକ୍ତ ହେଲା ଘାଇ ହେବା? ନାଇଁ, ମୁଁ କେବଳ ବିଧାୟକଙ୍କୁ ଅଭିଯୋଗ କରୁନି। ଆଉ କେଉଁମାନେ ସମ୍ପୃକ୍ତ ତାହେଲେ ଏଥିରେ ଶୁଣନ୍ତୁ, ବିଧାୟକଙ୍କୁ ଆମେ ନିଶ୍ଚିତ ଭାବରେ ଲୋକ ପ୍ରତିନିଧି ଅଛନ୍ତି, ଜଣେ ଆଜି ଯିଏ ପାଖକୁ ଆସିଲେ ଆମେ ତାକୁ ଦେଖୁଛେ, ଏଠି MP ନାହାନ୍ତି, ବିଲକୁଲ ଦେଖା ବି ନାହାନ୍ତି, ଏଠି ଯିଏ ରହିଲେ ଚେୟାରମ୍ୟାନ, ଯଦି ବ୍ଲକ ପ୍ରଶାସନର ଚେୟାରମ୍ୟାନ ବି ରହିଲେ, ଯଦି ବିଧାୟକ ଆଜି ଧରନ୍ତୁ ବିଧାୟକ ରହିଲେ ତାଙ୍କର ଟୋଟାଲ ନିର୍ବାଚନ କେତେ ବର୍ଷ ହେଲା ଏ କଣା ସଞ୍ଚୟ ପାଦ ପଡ଼ିବ? ନାଇଁ, ବିଲକୁଲ ଦେଖିନାହାନ୍ତି, MP ତ ଆସନ୍ତି ନିର୍ବାଚନ, ନାଇଁ ନାଇଁ, ସେ କେବେ ତ କେହି ଦେଖିନାହାନ୍ତି, ଏ ଗାଁରେ ଆପଣ ଯାହାକୁ ବି ଗୋଟେ ଲେମ୍ୟାନ ପଚାରନ୍ତୁ, କେହି ଜଣେ MP କି ଦେଖିନଥିବେ, ତାଙ୍କୁ 3-3 ଥର ଭୋଟ ଦେଉଛନ୍ତି, କି ଆମର ଓଡ଼ିଆ ଲୋକମାନଙ୍କର ନାଡ଼ି ଦେଖି ସାରିଲେଣି, ବୁଝିବା ଗ୍ରାମବାସୀଙ୍କୁ ବୁଝିବା ବାସ୍ତବରେ। ଆଜ୍ଞା, ଆପଣଙ୍କ ସାଂସଦଙ୍କ ନାଁ କ'ଣ? ମୋ ନାଁ କହୁଛନ୍ତି ଆପଣଙ୍କ ସାଂସଦ ଯୋଉ MP ଅଛନ୍ତି ଯିଏ ଆପଣଙ୍କ, ତାଙ୍କ ନାଁ କ'ଣ? ଆପଣ ଜାଣିଛନ୍ତି, ମନେ ଅଛି ଆପଣଙ୍କ ସେ ନେତାଙ୍କ ନାଁ? ହଁ, ବିନାଗି ମିଶ୍ର ଦିଲ୍ଲୀରେ ରହନ୍ତି, ଦିଲ୍ଲୀରୁ ଆସନ୍ତି ଭୋଟ ବେଳେ, ଭୋଟ ପାଇଁ, ଭୋଟ ପାଇଗଲେ ଆଉ ତାଙ୍କୁ ଦେଖା ଦର୍ଶନ ହଳଦୀ ପାଇଁ ନାହିଁ। ଆମେ ବନିଆରେ ମରୁଛୁ, କୋଣାର୍କ ବ୍ଲକରୁ ଲୋକ ପିଛା 130 ଟଙ୍କା ଲେଖା ଆସୁଛି, ସରପଞ୍ଚ ଆଡ଼େ ରାନ୍ଧିକି ଆମକୁ 10 ଜଣଙ୍କୁ ଖାଦ୍ୟ ଦେଉଛନ୍ତି, କହୁଛନ୍ତି ମିଳୁନି। ଆପଣ ଗାଁରେ କେତେ ଲୋକ, କେତେ ଲୋକଙ୍କୁ ଖାଇବାକୁ ମିଳୁଛି? 590 ଲୋକ ଆମ ଗାଁରେ, ଆପଣ ଗଣନ୍ତୁ ଆସିକିରି, ଆମେ ଯୋଉ ଦୁର୍ଦ୍ଦଶା ଯୋଗେଇ ଦେଖା ନାହିଁ, ସରପଞ୍ଚ BDO ପଳେଇ ଆଇଲେ, ଶୁଖିଲାରେ ଗାଡ଼ି ଧରି ପଳେଇ ଗଲେ, ଆମେ ମରୁଛୁ କି ଜିଉଛୁ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ବାହାରୁ କୋଉ ବାବୁମାନେ ଯଦି ଖାଇବାକୁ ଦଉଛନ୍ତି, ସେଠି ସରପଞ୍ଚ କହୁଛନ୍ତି ବାହାରୁ ତ ଆଉଛି, ଆଥିରୁ କାହିଁ ଆମେ ଦବୁ? ଏଇଆ ନୀତି, ଆମେ ଖାଇବା ବିନା ଅନାହାରେ ମରୁଛୁ, ଆମ ପଇସାଟା ଆମକୁ ଦେଲେ ଆମେ କୋଉ ଛାତ ଉପରେ ରୋଷେଇ କରି ଖାଇବୁ? ଆମେ ସେଠୁ ଆଉ ଖାଇବା ଭୋକର କହ ନା ବିପନ୍ନ ହିସାବରେ ଆପଣଙ୍କ ଦୁଃଖ? ଭୋକ ବିପନ୍ନ ଦୁଃଖ ଭୋକ ସବୁ ଆମକୁ ଖାଇବାକୁ ଯାଉଛି, ଖାଇବା ପାଇଁ ଏବେ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି କୌଣସରେ। ହଁ, ଆମ ବନ୍ଧ ମୁଣ୍ଡାରେ ଖାଇବାକୁ ମିଳୁନାହିଁ, ଯାହା ପଇସା ହଉଛି ତ ସ୍ରପାତ କରି ଖାଉଛନ୍ତି, ଆମକୁ 10ଟା ଲୋକର ଖାଦ୍ୟ ଦେଉଛନ୍ତି, ଆଉ କୋଉଟା କହି? ପିଲା ଛୁଆ କଣ ଖାଉଛନ୍ତି? ଆପଣ ସିନା ଭୋକ ଉପବାସରେ ବଞ୍ଚିଛନ୍ତି, ପିଲା ଛୁଆ କଣ ଖାଉଛନ୍ତି? ଆପଣ ମାନେ ଯୋଉ ଆସୁଛନ୍ତି ବାହାରୁ, କିଏ ଚୁଡା, କିଏ ବିସ୍କୁଟ, କିଏ ପାଣି, ସେଇଟାକୁ ପିଲାମାନେ ଖାଇକି ରହିଛନ୍ତି। ଏ ନେତାଙ୍କୁ ତ ଆପଣମାନେ ହିଁ ଭୋଟ ଦେଇଥିଲେ ନା? ହଁ, ଦେଇଥିଲୁ, ନେତା ଆସିଲେ ଭୋଟ ନେଲା ବେଳେ ବଡ ସୁନ୍ଦର ହାତ ଟେକିକି ଆମକୁ କହିଲେ ବାବୁ ଆମେ ଆସିଛୁ ନମସ୍କାର, ଭୋଟ ପାଇଗଲେ ଆଉ ତାଙ୍କୁ ଦେଖେଇକି। ମାନେ ବାସ୍ତବରେ ଆପଣଙ୍କ ବିଧାୟକ ଆପଣଙ୍କ ପାଖକୁ ଆସନ୍ତି ନା ଆସନ୍ତିନି? ବିଧାୟକ ମୁଁ ଦେଖିନି। ଆପଣ ବିଧାୟକ ଦେଖିନାହାନ୍ତି? ନାହିଁ। ବିଧାୟକ ନାଁ କ'ଣ? ବିଧାୟକ ନାଁ ଆଉଛନ୍ତି ପରା ଆଉ ସାନ୍ତ୍ରା। ଦେଖିଛନ୍ତି ନା? ଦେଖିନି, ଦେଖିଦେଲୁ, ଏ ବାନିଆ ବନିଆରେ ଦେଖିନି। ଇଏ ହେଉଛି ଜଣେ ବୃଦ୍ଧ ମଉସାଙ୍କର ପ୍ରତିକ୍ରିୟା, କି ବାସ୍ତବରେ ଯେତେବେଳେ ଦୁଃଖ ପଡ଼ିଛି ଏ ଦୁଃଖ ସମୟରେ ନେତାଙ୍କର ଦେଖା ମିଳୁନାହିଁ, ସେପଟେ ସାଂସଦ ଦିଲ୍ଲୀରେ ବସିକି ବାହା ବାହା ନେଉଥିବା ବେଳେ, କିନ୍ତୁ ବାସ୍ତବରେ ଯେଉଁ ସାଂସଦୀୟ କ୍ଷେତ୍ର ତାଙ୍କର ରହିଛି ପୁରୀ ଜିଲ୍ଲା କୋଣାର୍କ ବ୍ଲକରେ, ନେତାଙ୍କର ବା ସାଂସଦଙ୍କର ମଧ୍ୟ ପାଦ ପଡ଼ୁନାହିଁ, ଇଏ ଅଭିଯୋଗ ହେଉଛି ବିପନ୍ନଙ୍କର। ସେପଟେ ମଧ୍ୟ ବିପନ୍ନମାନେ ଏ ଦୁଃଖ ବଖାଣୁଛନ୍ତି, କି ଲୁହ ଆଖିରୁ ଆସିଯାଉଛି, କାରଣ ପେଟରେ ରହିଛି ଭୋକ, ସେପଟେ ମୁଣ୍ଡ ଉପରେ ବର୍ଷା ଏବଂ ଘର ଭିତରେ ବନ୍ୟାର ପାଣି, ଇଆରି ଭିତରେ ଦୁର୍ଦ୍ଦଶା ଭାବରେ ଜୀବନ କାଟୁଛନ୍ତି କୋଣାର୍କ ଅଞ୍ଚଳର ବନ୍ୟା ବିପନ୍ନ। ଦୁଃଖ ଏତିକି କି ସରକାରୀ ବାବୁଙ୍କର ପାଦ ପଡ଼ିନି, ଖାଇବାକୁ ଟିକେ ଖାଦ୍ୟ ମିଳୁନାହିଁ, ସେପଟେ ଏ ତ ମଣିଷର ଦୁଃଖ, କିନ୍ତୁ ସେପଟେ ଯେଉଁ ଗୃହପାଳିତ ପଶୁପକ୍ଷୀ ରହିଛନ୍ତି ସେମାନେ ମଧ୍ୟ ଏଭଳି ଭାବରେ ଦୁଃଖର ସହ ଜୀବନ ବିତାଉଥିବା ବେଳେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ସେମାନେ ଏ ଅଞ୍ଚଳ ବୁଲି ବନ୍ୟାରେ ବିପନ୍ନଙ୍କୁ ମଧ୍ୟ କିଛି ସହାୟତା ଚୂଡ଼ାଗୁଡ଼ ଯୋଗାଇ ଦେଉଛନ୍ତି। ତେବେ କେମିତି ବିପନ୍ନମାନେ ଜୀବନ କାଟିବା ଆଗାମୀ ଦିନରେ, ତାକୁ ନେଇକି ଅନେକ କିଛି ପ୍ରଶ୍ନ ଏବେ ମୁଁ କି ଭାବୁଛି। କଣାସରୁ ରାହୁଲ ଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।